ଭାଇଙ୍କ ଗୁପଚୁପ୍ ଠେଲା ତ ଦେଖି ସମସ୍ତେ ଜାଣିପାରୁଥିବେ। ଭାଇ ଦଶପଲ୍ଲାରୁ ଗଣିଆ ଗଲାବେଳେ ଜାନିସାହି ପାଖରେ ଭାଇଙ୍କର ଠେଲାଟା, ଜାନିସାହି ବସଷ୍ଟାଣ୍ଡର ଠିକ୍ ସାମ୍ନାରେ। ଯିବେ ଆମ ପାଖାପାଖି ପିଲା ଦେଖୁଥିବେ, ସେ ଜାଣିସାରିବେଣି। ତ ରାଜା କହିଲା, ଭାଇ ଟିକେ ଗୁପଚୁପ୍ ଖାଇଦେବା। ମୁଁ କହିଲି, ହଉ ଠିକ୍ ଅଛି, ଖାଇଦେବା। ହେଲେ ଫ୍ୟାମିଲି ବାଲା ଟିକେ ଥିଲେ ଗହଳି। ଭାଇ କହିଲେ, ହଉ ଟିକେ ରହିଯାଅ, ସେମାନେ ଖାଇକି ପଳାନ୍ତୁ, ତାପରେ ତମେ ଖାଇବ। ଆମେ ତ ଭାଇକି ଅପେକ୍ଷା କରିଛୁ, ସେ ଭାଇ ଦେଇ ଚାଲିଛନ୍ତି। ଫ୍ୟାମିଲି ସବୁ ଆସିକି ଗୋଟେ ପରେ ଗୋଟେ ଖାଉଛନ୍ତି। ଭାଇଙ୍କ ଟିକେ ଭିଡ଼ ଜମେ। ତ ମୁଁ କହିଲି, ହଉ ହଉ, ଟିକେ ରହିଯା। ଆମେ ଟିକେ ରହିଯାଇଥିଲୁ। ତାପରେ କମିଥିଲା, ଭାଇ ଟିକେ ପିଆଜ, ଟମାଟୋ, ଧନିଆ ଫନିଆ ସବୁ କାଟିକି ରେଡ଼ି କରିକି କେରକେରା ପୁରା କରିଦେଲେ ପାଗ ଟିକେ। କହିଲେ, ହଉ ଏଥର ଆସ। ତଥାପି ବି ଫ୍ୟାମିଲି ବାଲା ଜଣେ ଥିଲେ, କହିଲେ, ହଉ ସେ ଖାଇଦିଅନ୍ତୁ। କହିଲେ, ନାଇଁ ନାଇଁ, ଏତେ ଅପେକ୍ଷା କଲେ ତୁମେ ଆଉ ଖାଇପାରିବନି, ତୁମେ ଖାଇଦିଅ। ଭାଇ ଏଠୁ ଗୋଳା ଗୋଳି କରିଦେଲେ। ଆଉ ମଟର ବାଦାମ କାହିଁ, ମାନେ ମଟର ବାଦାମ ଆଗରୁ ପଡ଼ିଛି, ତୁମେ ଆସ। କହିଲି, ହଉ ଦିଅ। କହିଲେ, ପିଲାଟାକୁ ଦେଉଛ ଖାଇବାକୁ, ଆମେ ହେତେବେଳୁ ଠିଆ ହେଲୁଣି, ଆମକୁ ଦେନ, ତାଠୁ ଛଡ଼େଇକି ଖାଇଦେଉଛ। କହିଲେ, ହେ ନାଇଁ ନାଇଁ ନା, ପିଲାଟା, ତୁମେ କ'ଣ ତାଠୁ ଖାଇଦେବ? ସେଠୁ ମୋତେ ଦେଲେ। କହିଲି, କ'ଣ ଦେଖାଯାଉନି, କେମିତି ଦେଖିବି? ଦେଖିଲା ବେଳକୁ ଛାଇ ହେଇଛି ଆଉ ଭାଇ ଛାଇକି ଜଣାପଡ଼ିଲେ। ସେଠୁ ମୁଁ କହିଲି, କ'ଣ ଦେଖାଗଲା? ମୁଁ କହିଲି, ହଁ, ଏଇଟା ଗୁପଚୁପଟାରେ ଖାଇଦେବା। ଇଏ ତ କେଙ୍ଗାଳିଆ ଭଳିଆ ଖାଇ ଚାଲିଲା ଆମର ରାଜା। ମୁଁ କହିଲି, ଆରେ କେତେ କ'ଣ ହେଲା? ନା ଭାଇ, 40 50 ହେଉଛି, ଯାହା ହଉ ଖାଇଯିବା ତ ଆଉ।